आज रे प्रेस वार्ता को मु गणमाध्यम रो समस्त सम्मानित भाई मान को स्वागत जनाउछि। एक गुरुत्वपूर्ण विषय जहा कि झारसुगुड़ा रो नागरिक मानंको पई झारसुगुड़ा रो साधारण जनतांको पई अत्यंत कष्टसाध्य तथा झारसुगुड़ार साधारण लोक मानंकु धोका देला भलिया एवं गोटे शोषण कला भलिया काम झारसुगुड़ार प्रशासन द्वारा एवं आरंभ होइछि। तापाई आज ये सांबादिक सम्मेलन बंधुगण आपण मानकर मने थिबो जो भली भावरे तरबरिया भावरे जिला प्रशासन एवं राज्य सरकार झारसुगुड़ार ये बस स्टैंड को गोटे जोटा बस स्टैंड पाई उपयुक्त जगह नुहे से जगह को स्थानांतरण कले एवं स्थानांतरण पूर्वरु भारतीय जनता पार्टी तरफ रु गोटे एगार दफा दाबी जिलापाल को दि जाइला एवं ये एगारटा दाबी जोटा कि साधारण लोकों पर सुविधापाई ये काम कर सारापर स्थानातरण करे पाखे दाबी रखा जाता से दाबी गुड़ाक संपर्क में प्रथम सम्यक मुन सामने रखापी चाहे। प्रथम दाबी था जोटा एटी स्थानीय लोकाल लयकरा कुलाबीरा किरमीरा बामरा कुचिंडा अंचल को जो बस जाहर भितर कौन सी एक जगह स्थान निरूपण कर प्रशासन द्वारा लखनपुर ये अंचल को प्रजयनगर बेलपहाड़ लखनपुर बंदवाहाल अंचल को जो गाड़ी सब जाारसुगुड़ा सहर भितर पशिकी जाऊ ये आमर दाबी था। ये दाबी पचरे कथा है जे अनेक लोक दैनिक गुजरणा मेटेवाई किए पर बिक्री करने किए आउ कौन करने छोट छोट पर पोषापी छोट छोट जिनस झारसुगुड़ा को आसती तेणु झारसुगुड़ा सहर भितर कौन सी जगह प्रशासन निरूपण करू से जगार जातु कहीकि प्रशासन ताहा कले ना झारसुगुड़ा सहर को लोक मान जावाई फ्री रे बिना मूल्य कम से कम बस स्टैंड रु सहर को आसवापी सका छु राति दसटा जाए बिना मूल्य बस चलेबा पाए आमे दाबी करथु ताहा मध्य ठीक भावरे हे नाही बोली आमे अनुभव करछु। लोकंकर सुरक्षा दृष्टिरु सेठी गोटे पुलिस फांडी कारण गोटे निछाटिया अंचल रे अछि महिला मानकर छात्री मानकर अनेक छात्री एठी पाठ पढिबा पई बस माध्यम रे आसंती तांकर सुरक्षा रो कथा अछि तेणु सेठी गोटे पुलिस फांडी पई आमे दाबी करथु ताहा मध्य हेला नाही एवं सेथिरे टॉयलेट फैसिलिटी एवं बेहरामाल छकू नहीं कि आपणकर आरएमसी गेट जाए सीसीटीवी कैमरा रो व्यवस्था करने दाबी जनईलु ताहा कौन सी सुविधा नक से बस स्टैंड को तरबरिया भाव कहार चाप थिला एवं कहार स्वार्थ नष्ट होता सिफ्ट कले आम बस स्टैंड को सिफ्ट कले से कौन सी ये ना किंतु आनुषांगिक व्यवस्था नक जो भली भाव तरबरिया भाव ताकू स्थानांतरण कले ये झारसुगुड़ावासी को आघात एवं सबुठ बड़ आघात आज आम जिलापाल महोदय को मेल मध्यम चिठी पठेचु पत्र पठेचु कौन सी बोधवे ओडिशा प्रदेश रे कौन सी जगार मत लगुच भारत बर्षर भी कौ जगार नए बस स्टैंड भितर गोटे बाइक जदि बुली आसला बुल बस स्टैंड भितर पशिवार शुल्क देवाई पड़े ये व्यवस्था बोधे ओडिशा प्रदेश में कौन सी जगार किंवा भारतर कौन सी जगार किंतु झारसुगुड़ा रे गोटे बाइक रे जदि किए जड़े आसूची कारण आपण आनुषांगिक व्यवस्था करना निश्चित भाव में लगेज नहीं कि लोक जीवे छाड़ापी जी समस्त घर चारिचकिया ना किए दुईचकिया भी छाड़ापी जी किए जदि एक्टिवा पेटे धरिकी बस स्टैंड भितर पशिला ताहले ताठु शुल्क आदाय करथरइजली अन इलिगाली एटा कहवापी गुट मु पचार चाहे जो मैने
ଝାରସୁଗୁଡ଼ାର ନୂତନ ନିର୍ମାଣର କଥା କହି ଝାରସୁଗୁଡ଼ା ବାଲାଙ୍କୁ ଝାରସୁଗୁଡ଼ାବାସୀଙ୍କୁ ଝାରସୁଗୁଡ଼ାର ନାଗରିକମାନଙ୍କୁ ଦୀର୍ଘ ଦିନ ଧରିକି ଯେଉଁ ବୋକା ବନାଉଛନ୍ତି, ଏଇଟା କ'ଣ ସେ ନୂତନ ନିର୍ମାଣର ଶୁଳ୍କ ଆଦାୟ କରୁଛନ୍ତି କି? ଏଇଟା ସେ ନୂତନ ନିର୍ମାଣର ଶୁଳ୍କ ଯେ ଯିଏ ବସ୍ଷ୍ଟାଣ୍ଡ ଭିତରକୁ ଯଦି କାହାକୁ ଛାଡ଼ିବା ପାଇଁ କିମ୍ବା କାହାକୁ ଆଣିବା ପାଇଁ ଗଲା ତାହେଲେ 10 ଟଙ୍କା 12 ଟଙ୍କା ଶୁଳ୍କ ଦେଇକି ଆସିବ। ଆଜି ଅନେକ ରେଲୱେ ଷ୍ଟେସନ ଅଛି, ବିମାନବନ୍ଦର ଅଛି, ସବୁ ଜାଗାରେ ପାର୍କିଂ ଫିଜ୍ ନିଆଯାଏ, କିନ୍ତୁ ଯିଏ ଯାଇକି ସେଠି ଉପଯୁକ୍ତ ପାର୍କିଂ ପ୍ଲେସ୍ ଯେଉଁଠି ଥାଏ ପାର୍କିଂ ପ୍ଲେସ୍ରେ ଗାଡ଼ି ପାର୍କିଂ କଲା ପରେ ତାଠୁ ଶୁଳ୍କ ଆଦାୟ କରାଯାଏ। କିନ୍ତୁ କିଏ ଯଦି କାହାକୁ ଡ୍ରପ୍ କରିବା ପାଇଁ ଯାଇଛି, କାହାକୁ ଆଣିବା ପାଇଁ ଯାଉଛି, ସେଥିପାଇଁ ଶୁଳ୍କ, ଇଏ ସମ୍ପୂର୍ଣ୍ଣ ଭାବରେ ବେନିୟମ କାମ। ଏବଂ ଆଜି ଆପଣମାନଙ୍କର ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସିଧା ସିଧା ଚେତେଇ ଦେବା ପାଇଁ ଚାହୁଁ, ତୁରନ୍ତ ଅବିଳମ୍ବେ ଏ ଯେଉଁ ବାଇକ୍ ବାଲାଙ୍କଠୁ କିମ୍ବା ଚାରିଚକିଆ ବାଲାଙ୍କଠୁ ବିନା ପାର୍କିଂରେ ଯଦି ଶୁଳ୍କ ଆଦାୟ କରାଯାଉଛି, ଇଏ ଶୁଳ୍କ ତୁରନ୍ତ ବନ୍ଦ କରାଯାଉ, ନଚେତ୍ ତାର ପରିଣାମ ପ୍ରଶାସନ ଭୋଗିବ। ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇକି ଦୃଢ଼ ଭାବରେ ତାକୁ ବିରୋଧ କରିବ। ଝାରସୁଗୁଡ଼ାବାସୀଙ୍କ ପାଖରୁ ଯେଉଁମାନେ ବାଇକ୍ରେ ଛାଡ଼ିବା ପାଇଁ ଆସିବେ ଆପଣ ତାଙ୍କଠୁ ଶୁଳ୍କ ନେବେ? ଆପଣ କିଏ ଯଦି ପାର୍କିଂ କଲା ଗୋଟିଏ ଦିନ କି 10 ଦିନ କି 5 ଘଣ୍ଟା କି 7 ଘଣ୍ଟା ତାଠୁ ଶୁଳ୍କ ନିଅନ୍ତୁ। ଉପଯୁକ୍ତ ପାର୍କିଂର ବ୍ୟବସ୍ଥା କରନ୍ତୁ, ପାର୍କିଂ ଜାଗାର ବ୍ୟବସ୍ଥା କରନ୍ତୁ, ପାର୍କିଂ ଶୁଳ୍କ ନିଅନ୍ତୁ, ଆମର କୌଣସି କହିବାର ନାହିଁ। କିନ୍ତୁ କିଏ କାହାକୁ ଡ୍ରପ୍ କରିବା ପାଇଁ ଗଲେ ବସ୍ଷ୍ଟାଣ୍ଡ ଭିତରକୁ ପଶୁ ଆପଣ ଶୁଳ୍କ ନେବେ ତାଙ୍କଠୁ, ଇଏ ସମ୍ପୂର୍ଣ୍ଣ ଭାବରେ ବେନିୟମ କାମ। ଏ ବେନିୟମ କାମକୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ ଆପଣଙ୍କର ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ, ନଚେତ୍ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇକି ଆନ୍ଦୋଳନ କରିବ। ଇଏ ଝାରସୁଗୁଡ଼ାବାସୀଙ୍କ ପ୍ରତି ଇଏ ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ କାମ। ଦ୍ୱିତୀୟ ବିଷୟଟି ହେଉଛି, କିଛି ସୂତ୍ରରୁ ଆମେ ଜାଣିବାକୁ ପାଇଲୁ, ତାହା ସତ୍ୟ କି ମିଥ୍ୟା ମୁଁ ଜାଣେ ନାହିଁ, ତାକୁ ଜିଲ୍ଲାର ଯିଏ CDMO ଅଛନ୍ତି କିମ୍ବା ଜିଲ୍ଲା ପ୍ରଶାସନ ତାକୁ ସ୍ପଷ୍ଟ କରିପାରିବେ। ଯଦି ଯେଉଁଟା ଶୁଣିଛୁ ଆମେ ସତ୍ୟ ହୋଇଥିବ, ମେଣ୍ଟାଲି ରିଟାୟାର୍ଡ ଲୋକ ମାନବିକତା ଦୃଷ୍ଟି ହେବା କଥା, ହସ୍ପିଟାଲ ସେ ଜାଗା ନୁହଁ। ମୁଁ ଏଠି ଦେଖାଇବା ପାଇଁ ଚାହେଁ ଯେ ପୂର୍ବ ଯାହାଙ୍କର ଏବେ ଦେହାନ୍ତ ହୋଇଯାଇଛି, ଯାହାଙ୍କୁ ଏଠି ହତ୍ୟା କରି ଦିଆଗଲା, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ବିଧାୟକ ଥିଲେ ଗୋଟେ ପତ୍ର ଲେଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ଯେ ମଙ୍ଗଳ ବଜାରସ୍ଥିତ ହସ୍ପିଟାଲକୁ ଅର୍ବାନ CSC କରାଯାଉ କହିକରି। ମୁଁ ପଚାରିବା ପାଇଁ ଚାହେଁ ଯେଉଁ ପରିବାରର ସଦସ୍ୟମାନେ ଆଜି ଝାରସୁଗୁଡ଼ାରେ ଦାୟିତ୍ୱରେ ଅଛନ୍ତି, ନିର୍ବାଚିତ ପ୍ରତିନିଧି ଅଛନ୍ତି, 4 ବର୍ଷ ସ୍ୱାସ୍ଥ୍ୟମନ୍ତ୍ରୀ ରହିଲା ପରେ କାହାର ସ୍ୱାର୍ଥରେ ମଙ୍ଗଳ ବଜାର ହସ୍ପିଟାଲକୁ ଅର୍ବାନ CSC କରାଗଲା ନାହିଁ? ଏବଂ ଆଜି ବି ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ଝାରସୁଗୁଡ଼ାବାସୀଙ୍କ ପ୍ରତି ବୈମାତୃକ ଭାବ ପ୍ରଦର୍ଶନ କରୁଛନ୍ତି ଏବଂ ଲୋକଙ୍କର ଲାଇଫ୍ ଲାଇନ୍, ଝାରସୁଗୁଡ଼ା ସହରର ଏବଂ ଝାରସୁଗୁଡ଼ା ବ୍ଲକର ଏ ଅଞ୍ଚଳର ଲୋକଙ୍କର ଲାଇଫ୍ ଲାଇନ୍ ମଙ୍ଗଳ ବଜାର ହସ୍ପିଟାଲକୁ କାହିଁକି ଏଯାଏଁ ଅର୍ବାନ CSC କରିନାହାନ୍ତି? ମୁଁ ଏଠି ଗୋଟେ ଆଉ ଗୋଟେ ପ୍ରଶ୍ନ ବି ପଚାରିବା ପାଇଁ ଚାହେଁ। ବିଗତ ଦିନରେ ଆପଣମାନେ ସମସ୍ତେ ଜାଣିଥିବେ, ESIC ଡିପାର୍ଟମେଣ୍ଟ ତରଫରୁ ଆମେ ଦାବି କରିଥିଲୁ ଯେ ଝାରସୁଗୁଡ଼ାରେ ଗୋଟେ ଇଣ୍ଟିଗ୍ରେଟେଡ୍ ଆଧୁନିକ ହସ୍ପିଟାଲ ହେଉ କହିକରି, ଏବଂ ତାକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସ ପତ୍ର ଆସିଲା ଏବଂ ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଜାଗା ପାଇଁ ଚିଠି ଲେଖିଲେ। ଆଜି ପର୍ଯ୍ୟନ୍ତ ଜାଗା ଦେଇଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ଯଦି ଇଏ ସରକାରର, ଏଠିକାର ଜନପ୍ରତିନିଧିମାନଙ୍କର ଏବଂ ପ୍ରଶାସନର ଯଦି ଝାରସୁଗୁଡ଼ା ପ୍ରତି ସଦିଚ୍ଛା ଥାଆନ୍ତା ତାହେଲେ ସେ ତୁରନ୍ତ କହିଥାନ୍ତେ ଯେ ମଙ୍ଗଳ ବଜାରରେ ଆମର ହସ୍ପିଟାଲ ବିଲ୍ଡିଂ ଅଛି, ତାକୁ ESIC ଜାଗା କାହିଁକି ନେବ, ସେଟାକୁ ନେଇକି ହସ୍ପିଟାଲ ଚଲାଉ, ଏ କଥା କହିପାରିଥାନ୍ତେ। କିନ୍ତୁ ପ୍ରଶାସନ, ରାଜ୍ୟ ସରକାର, ଏଠିକାର ଯିଏ ନିର୍ବାଚିତ ପ୍ରତିନିଧିମାନେ ଧ୍ୟାନ ଦେଲେ ନାହିଁ ଏବଂ ଆଜି ପର୍ଯ୍ୟନ୍ତ ମଙ୍ଗଳ ବଜାର ହସ୍ପିଟାଲକୁ ଏଭଳି ଭାବରେ ପକାଇକି ରଖିଛନ୍ତି। କୋଭିଡ଼ ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇକି ସେଠି ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଗଲା, ସେଠି ଲୋକ କୋଭିଡ଼ ପେସେଣ୍ଟମାନଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଗଲା, ପୁଣି କାହାର ସ୍ୱାର୍ଥରେ
ଏବଂ କାହାର ସ୍ୱାର୍ଥରେ କାହାର ଚାପରେ ଆଜି ସେ ହସ୍ପିଟାଲକୁ ପୁରା ବନ୍ଦ କରି ଦିଆଗଲା ଏବଂ ଏ ଲୋକଙ୍କର ଅର୍ଥକୁ ଆତ୍ମସାତ କରି ତାକୁ ସେ ଜାଗା ଆଜି ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ଲୋକଙ୍କର ଖଜଣା ପଇସା ଲୋକଙ୍କର ଟ୍ୟାକ୍ସର ପଇସାର ଏତେ ଏତେ ଟଙ୍କା ବରବାଦ କରିବାର ଅଧିକାର ଏ ସରକାରକୁ ଏ ପ୍ରଶାସନକୁ ଦେଲା କି? ଏ ଦୁଇଟି ପ୍ରଶ୍ନ ଆଜି ମୁଁ ରାଜ୍ୟ ସରକାରଙ୍କ ପାଖରେ ରଖୁଛି। ଅବିଳମ୍ବେ ବସ୍ଷ୍ଟାଣ୍ଡରେ ଯେଉଁ ବେନିୟମ ଭାବରେ ଯେଉଁ ଶୁଳ୍କ ଆଦାୟ ହେଉଛି ବାଇକ୍ ବାଲାମାନଙ୍କଠୁ କିମ୍ବା କାର୍ଠୁ ବି ଯିଏ ଡ୍ରପ୍ କରିବା ପାଇଁ ଗଲା ତାକୁ ତୁରନ୍ତ ବନ୍ଦ କରାଯାଉ, ଉପଯୁକ୍ତ ପାର୍କିଂର ବ୍ୟବସ୍ଥା କରାଯାଉ ଏବଂ ପାର୍କିଂରେ ଯିଏ ରଖୁଛି ତାଠୁ ଶୁଳ୍କ ଆଦାୟ କରାଯାଉ ଯେଉଁଟାକି ନିୟମ ମୁତାବକ ହେବା କଥା, ଏବଂ ବେନିୟମ ଭାବରେ ଯିଏ ଛାଡ଼ିବା ପାଇଁ ଆସିଲା ଇଏ ତୁରନ୍ତ ବନ୍ଦ ହେଉ ଏବଂ ମଙ୍ଗଲ ବଜାର ହସ୍ପିଟାଲକୁ ତୁରନ୍ତ ଅର୍ବାନ୍ CST କରି ତାକୁ ଅର୍ବାନ୍ CST ଭାବରେ ଘୋଷଣା କରିକି କାର୍ଯ୍ୟକ୍ରମ କରାଯାଉ। ଆଉ ଯେଉଁ ମେଣ୍ଟାଲି ଯେଉଁମାନେ ମାନସିକ ଲୋକମାନଙ୍କ ପାଇଁ ଯେଉଁଭଳିଆ ବ୍ୟବସ୍ଥା କରୁଛନ୍ତି ସେ ନିଶ୍ଚିତ ଭାବରେ ତାଙ୍କ ପାଇଁ ବ୍ୟବସ୍ଥା କରିବା କଥା, କିନ୍ତୁ ମଙ୍ଗଲ ବଜାର ହସ୍ପିଟାଲ ତା ପାଇଁ ଉପଯୁକ୍ତ ଜାଗା ନୁହେଁ। ତେଣୁ ମୁଁ ପ୍ରଶାସନକୁ ଏଠିକାର ଜନପ୍ରତିନିଧି ଏବଂ ଇଏ ସରକାରକୁ ଝାରସୁଗୁଡ଼ାବାସୀଙ୍କ ତରଫରୁ ଭାରତୀୟ ଜନତା ପାର୍ଟି ତରଫରୁ ସିଧା ସିଧା କହିଦେବା ପାଇଁ ଆମେ ଚାହୁଁ, ମଙ୍ଗଳ ବଜାର ହସ୍ପିଟାଲକୁ ଅର୍ବାନ୍ CST ଭାବରେ ଘୋଷଣା କରାଯାଉ। ଯଦି ପାରୁନାହାନ୍ତି ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ରାଜ୍ୟ ସରକାର ପ୍ରସ୍ତାବ ଦିଅନ୍ତୁ ଯେ କେନ୍ଦ୍ର ସରକାର ମଙ୍ଗଳ ବଜାର ହସ୍ପିଟାଲକୁ କୌଣସି ଡିପାର୍ଟମେଣ୍ଟକୁ ଦେଇକି ଚଲାନ୍ତୁ କହିକିରି। ଯଦି ରାଜ୍ୟ ସରକାରଙ୍କର କ୍ଷମତା ନାହିଁ, ରାଜ୍ୟ ସରକାରଙ୍କର ଆତ୍ମୀୟତା ନାହିଁ ତାହେଲେ ଦିଅନ୍ତୁ, ଆମେ ଚେଷ୍ଟା କରିବୁ କେନ୍ଦ୍ର ସରକାରର କେଉଁ ଡିପାର୍ଟମେଣ୍ଟ ଚଲେଇ ପାରିବ କି। ଏବଂ ଏଭଳି ଭାବରେ ଝାରସୁଗୁଡ଼ାବାସୀଙ୍କ ପ୍ରତି ଅନ୍ୟାୟ ଏବଂ ବୈମାତୃକ ଭାବ ଏବଂ ଝାରସୁଗୁଡ଼ାବାସୀଙ୍କୁ ଯେଉଁଭଳି ଭାବରେ ତଳି ତଳାନ୍ତ କରିବାର ଯୋଜନାବଦ୍ଧ ଭାବରେ କରାଯାଉଛି, ୟାକୁ କେବେ ବି ଝାରସୁଗୁଡ଼ାର ସାଧାରଣ ନାଗରିକ କିମ୍ବା ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବ ନାହିଁ। ୟା ବିରୁଦ୍ଧରେ ତୀବ୍ର ଆନ୍ଦୋଳନ ଛିଡ଼ା କରିବ। ଆମେ ପ୍ରଶାସନ ପାଖରୁ ଅପେକ୍ଷା ରଖୁଛୁ ୟାକୁ ଅବିଳମ୍ବେ ବନ୍ଦ କରାଯାଉ। ଯଦି ଆଗାମୀ ଅବିଳମ୍ବେ ଆମେ ଟାଇମ୍ ତ ଚିଠିରେ ଦେଇନାହୁଁ, କିନ୍ତୁ ମୁଁ କହିଦେବା ପାଇଁ ଚାହେଁ, ଯଦି ଅବିଳମ୍ବେ ପ୍ରଶାସନ ତାକୁ ବନ୍ଦ ନକରେ କୌଣସି ବି ସମୟରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।